ରାଧେ ରାଧେ। ମୁଁ ସ୍ୱାଗତ କରୁଛି କାହ୍ନା ବ୍ଲଗ୍। ଆଜି କାହ୍ନାର ଜନ୍ମଦିନ, ସେଥିପାଇଁ ଆମେ କାଲି ସନ୍ଧ୍ୟାରେ ମାର୍କେଟ ଯାଇଥିଲୁ। ମାର୍କେଟ ଘରଠାରୁ ଅଳ୍ପ ବାଟ, କିନ୍ତୁ ଯିବା ପାଇଁ ସନ୍ଧ୍ୟା ହୋଇଗଲା। ଏମିତି କାମ ଧନ୍ଦାରେ ରହୁ ରହୁ, ବିଜି ରହୁ ରହୁ ସନ୍ଧ୍ୟା ହୋଇଗଲା। କ'ଣ କରିବା? ତାପରେ ବି ସନ୍ଧ୍ୟା ହେଲେ ବି ମୁଁ ପୁଅକୁ ଧରି ଚାଲିଲି। ପୁଅ ସେଠାରେ ଗଲା ପରେ ଏତେ ଦୁଷ୍ଟାମି କରୁଛି, କହିବାର ସୀମା ନଥାଏ। ସବୁ ଜିନିଷ ଚାଳି ଦେଉଛି, କେଉଁଥିରେ ଚଢ଼ି ଯାଉଛି, କେଉଁଦିନ ପକାଇ ଦେଉଛି। ହେଲେ ଗୋଟେ ଜିନିଷ, ତା'ର ଡ୍ରେସ୍ ତା ପାଇଁ ମିଳିଲାନି। ବହୁତ ସାରା ଦୋକାନ ବୁଲିଲୁ, ସୋରୁମ୍ ବୁଲିଲୁ, କିନ୍ତୁ ତା ପାଇଁ ଡ୍ରେସ୍ ମିଳିଲାନି। ଲାଷ୍ଟରେ ତା ପାଇଁ ଗୋଟେ ଡ୍ରେସ୍ ମିଳିଲା। ତା ପରଦିନ ଆଜି ଆମେ ମନ୍ଦିର ଗଲୁ। ମନ୍ଦିରରେ ସେ ଏମିତି ଦୁଷ୍ଟାମି କରିବ, ଠାକୁରଙ୍କୁ ପୂଜା କରିବ, ଏତେ କ'ଣ କରିବ ବୋଲି ମୁଁ କିଛି ବି ଭାବିନଥିଲି। ହେଲେ ବି ସେ ଠାକୁରଙ୍କ ବହୁତ ବଡ଼ ଭକ୍ତ ଭଳିଆ ମୋତେ ଲାଗିଲା ସେ, କାରଣ ଧୀରେ ସ୍ଥିରେ ଠାକୁରଙ୍କର ପୂଜାଟାକୁ ଧୀର ଭାବେ ଦେଖୁଥିଲା। ପୂଜା ଦେଖି ସାରିବା ପରେ ସେ ଏମିତି ଦୁଷ୍ଟାମି ହେଲା, କ'ଣ ନଚାଳିଛି, କ'ଣ କହିବି ତା ବିଷୟରେ। କେଉଁଥିରେ ଚଢ଼ି ଯାଉଛି, କେଉଁଟାକୁ ଚାଳି ଦେଉଛି, କେଉଁଟାକୁ ଛୁଇଁ ଦେଉଛି। ହେଲେ ବହୁତ ଭଲ ଲାଗିଲା। ସେ ବହୁତ ମାନେ ନିଜ ଘର ଭଳିଆ ସେଠି ଖେଳିଲା, ଡରିଲା ନାହିଁ, ହସିଲା, ବହୁତ ଭଲ ଲାଗିଲା। ଏମିତିକି ସେ ଠାକୁରଙ୍କର ଏତେ ବଡ଼ ଭକ୍ତ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ପ୍ରଥମ ଥର ପାଇଁ ମନ୍ଦିର ଯାଇଥିଲା, ତାପରେ ବି ସେ ମାନେ ଠାକୁରଙ୍କ ପାଖକୁ ଯାଉଛି, ଠାକୁରଙ୍କୁ ଦେଖୁଛି, ଠାକୁରଙ୍କଠୁ ଫେରି ଆସୁଛି। ପୁଣି ଯେମିତି ଠାକୁର ଡାକି ଦିଅନ୍ତି ତାଙ୍କ ପାଖକୁ ଆସ ବୋଲି, ସେ ପୁଣି ଠାକୁରଙ୍କ ପାଖକୁ ଧାଇଁ ଯାଉଛି। କ'ଣ ହେଉଛି କେଜାଣି, ଠାକୁର ତାଙ୍କୁ କେମିତି ଏତେ ଭଲ ପାଇଲେ ଗୋଟେ ଥରରେ? ହଁ, ଭଲ ପାଇବେନି କେମିତି? ସେ ପରା ସେମିତି, ତା ନା କାହ୍ନା। ହେଲେ ତା ଦୁଷ୍ଟାମି ତ ସରୁନି ଆଉ, ଯୁଆଡ଼େ ଗଲେ ତା ଦୁଷ୍ଟାମି ସରୁନି। ଜିଦି, ମୁଁ ଏଠି ବସିବି ମାନେ ବସିବି, ମୁଁ ଏଠି ଖେଳିବି ମାନେ ଖେଳିବି, ମାନେ ଘରକୁ ଯିବିନି ଯିବିନି, ଏମିତି ଜିଦି କରି କରି ବହୁତ ସମୟ ଖେଳିଲା। ଲାଷ୍ଟରେ ତା ବାପା ତାକୁ ବାଧ୍ୟ କରିକି, ଭଣ୍ଡେଇକି ଧରିକି ପଳେଇ ଆସିଲେ।